नमस्कार बुलेटिन को आपन को स्वागत करू छी मु स्वागतिका बुलेटिन आरंभ करबा वर्तमान समर सबटा बड़ खबर रु राज्य रे हु ए बढी चली छी संक्रमण आज 4000 टपिला दैनिक संक्रमण दिन रे 4445 नुवा पॉजिटिव चिन्हट 4 मृत संगरधरु 2574 एवं स्थानीय अंचल रु 1871 पॉजिटिव चिन्हट सुंदरगढ़ रु सर्वाधिक 722 खोर्धा रु 587 नुवापड़ा रु 437 कलाहांडी 273 संबलपुर 241 झारसुगुड़ 231 कटक 251 संक्रमित चिन्हट होती बालेश्वर 123 पॉजिटिव बाहर बेले बरगड़ 178 बलांगीर 168 मयूरभंज 100 नवरंगपुर 127 चिन्हट होती इस संपर्क में अधिक सूचना देवक वर्तमान फोन लाइन में जोड़ी हुई चुनती अब सीनियर करेस्पोंडेंट महेश प्रसाद नंद महेश से संख्या बढ़िलानी चिंता भी बढ़िलानी एवं सबुठारु ये गोटे उद्वेगजनक कथा होची कि अभावन स्थिति देखिबाक मिलानी कि 4000 टपिची दैनिक संक्रमण राज्य में 5000 मुहा पाखाबाजी कहा दैनिक संक्रमण और गत 24 घंटा भितर 4445 संक्रमित चिन्हट होती सर्वाधिक जो कथा कह सुंदरगढ़ जिलार 722 संक्रमित चिन्हट होता बेले खोर्धारु 587 और नुआपड़ 437 एवं पांचटी जिले में 200 ऊपर संक्रमित संख्या थिबा बेले आउ पांचटी जिले में 100 ऊपर रही संक्रमित संख्या 6टी जिले में 50 ऊपर रही संक्रमित संख्या एवं गत 19 दिन मोट संक्रमित संख्या को जदि आप कैलकुलेट करेंगे तो 31687 संक्रमित गत 19 दिन भितर चिन्हट होती एवं जो कथा कहुची जे 4 जनकर मध्य मृत्यु मध्य घटी एवं सुंदरगढ़ 2 जन केउझर जणे एवं झारसुगुड़ा जणे एवं राज्य रे जदि कहुची जे मृत्यु संख्या ताले 1948 रे पहुंची मृत्यु संख्या एवं गत 24 घंटा भितर जो टेस्ट हेची जो सूचना आछी जे 36175 जनकर टेस्ट हेची गत काली एवं सेति मध्यरु जो पॉजिटिव संख्या 4445 एवं ए पॉजिटिव संख्या जहाँ दिन कु दिन जेतु संक्रमण वृद्धि पाउछि ताकु नियंत्रण करिया पई के सरकारी स्तर मध्ये व्यापक पदक्षेप निया जाउछि व्यापक व्यवस्था ग्रहण करा जाउछि एवं जानथे सीमांतवर्ती जिला गुडी करे जो वीकेंड शटडाउन कु मध्ये वीकेंड शटडाउन करा जाउछि तार नाइट कर्फ्यू अवधि जो समय अवधि परिवर्तन करा जाइछि अवशिष्ट राज्यर समस्त सहरांचल रात्रिकालीन कर्फ्यू बलवत्तर रहिछि ए सबु सत्वे दिन कु दिन जेतु संक्रमण वृद्धि पाउछि ताकु दृष्टि रे रखिकि सरकार आवश्यक बेड वेंटिलेटर आईसीयू आवश्यक स्वास्थ्य सरंजाम एवं जहाँ ड्रग्स अर्थात औषध आवश्यक जिनस को महजूद रखा जावा नहीं कि सरकारी स्तर में बारह जिलापाल मान स्वास्थ्य विभाग चिठी लिखुच सरकारी स्तर सरकारी स्तर में तत्परता प्रकाश पाई कि चलित मस अर्थात एप्रिल मस जो देखा कि 19 दिन भितर महेश मोट 31687 नुआ मामला रेकर्ड कर जहाँ निश्चित भाव में चिंताजनक विषय धन्यवाद महेश आपण तमाम सूचना जो भाव में संख्या बढ़ी चली निश्चित भाव में चिंताजनक विषय पाखापाखि 5000 छुईवा को बसला पॉजिटिव संख्या कहीं 4000 टपी संपर्क अधिक आलोचना करने आम चीफ करेस्पोंडेंट मनोज कुमार जेना आम सहित सीधा सड़क जोड़ी होती मनोज आप देखते राज्य में रेकर्ड कर गोटे दिन में कोरोना संक्रमण 24 घंटार ये हूँ कह सर्वाधिक पॉजिटिव चिन्हट होती 4445 चिंताजनक कथ हो कि आप देखु मनोज गोटेपटे जो भाव में संक्रमण तो बढ़ी चली सहित मृत्यु संख्या बढ़ी चली देखु स्वागत आम अच्छे बर्तमान भुवनेश्वर छक कि दूर से जो पब्लिक हेल्थ जो अच्छी से टीकाकरण किंतु कथा हो साधारण लोकों भितर एवं भी कोविड को द्वितीय लहरी को लेकिन गोटे बड़ आशंका प्रकाश पाँच मो सहित अच्छा किसी लोक जो मैंने देखिए विभिन्न वर्ग लोक अच्छे प्रतिक्रिया निहाती भाव में जानक चाहिए कोविड संक्रमण जो भाव में बढ़ी बढ़ी चलती जे सचेतन नागरिक हिसाब से आप सचेतन के रूल्स फलो कर आवश्यकता अच्छे कोविड वर्तमान एक प्रत्येक प्रत्येक मनीष मन में एक भय संचार सृष्टि कर जीवन जीविका को नहीं दोछकी ढाई एपटे जीवन एपटे जीविका जदि जीवन को बचाया पड़े जीविका को बाद देवाप पड़ जीवन जीविका को देखा जीवन को बाद देवाप पड़ तेणुक प्रत्येक मनीषपाई एक भय वातावरण भितर प्रत्येक समस्त बर्तमान अस्तव्यस्त हो गले लहर कथा कह कौन कह द्वितीय लड़ी पर समस्त मन में एक भय संचार सृष्टि करेक कहते वायु प्रवाहित होती
ଟୀକାକରଣର ଟୀକା ବାଧାକରଣ ସୃଷ୍ଟି ହୋଇଛି, ଟୀକା ପର୍ଯ୍ୟାପ୍ତ ପରିମାଣରେ ମିଳୁନି, ଟୀକା ନେଲା ପରେ ମଧ୍ୟ କରୋନା ଭୟ ସୃଷ୍ଟି ହୋଇଛି, କରୋନା ପୁଣି ହ୍ରାସ କରୁଛି, ତେଣୁକି ପ୍ରତ୍ୟେକ ମଣିଷ ମନରେ ଏକ ଭୟ ବାତାବରଣ ଆଶଙ୍କା ଭିତରେ ପ୍ରତ୍ୟେକ ମଣିଷ ଗତି କରୁଛନ୍ତି। ଓକେ, ପ୍ରତ୍ୟେକ ମଣିଷ ଗତି କରୁଛନ୍ତି, କିନ୍ତୁ ମୋ ସହିତ ଅଛନ୍ତି କିଛି ସିନିୟର ସିଟିଜେନ ଯେଉଁମାନେ ଦୁଇଟା ଡୋଜ୍ ନେଇସାରିଛନ୍ତି, ତାଙ୍କର ପ୍ରତିକ୍ରିୟା ତଥାପି କ'ଣ, ମାନସିକ ସ୍ଥିତି କ'ଣ ଅଛି ଆମେ ଜାଣିବାକୁ ଚାହିଁବୁ, କ'ଣ କହିବେ ଆପଣ ପ୍ରତିକ୍ରିୟା? ଦୁଇଟା ଯାକ ଟୀକା ନେଲା ପରେ ବି ସଂକ୍ରମଣ ହେଉଛି ବୋଲିକରି ଖବର ଆସୁଛି, ତେଣୁ ଭୟ ଲାଗୁଛି ଆଉ କ'ଣ। ଦେଖନ୍ତୁ, ସରକାର କହୁଛନ୍ତି ଟୀକା ନେଲେ ଆଉ ଏବଂ ଅଧିକ କିଛି ପ୍ରିକସନ୍ସ ନେଲେ ଆମେ କରୋନାରୁ ମୁକ୍ତି ପାଇବା, ଏ ସହିତ ଆପଣ ସହମତ କି? ହଁ, ଆମେ ନିଜେ ନିଜେ ଜାଗ୍ରତ ହେବା ଉଚିତ ଆଉ କ'ଣ। ଆପଣ କ'ଣ ପ୍ରତିକ୍ରିୟା ରଖିବେ, କାରଣ ଏବେ ସ୍ଥିତି ସଙ୍ଗୀନ ହେଉଛି, ଯଦି ଗତ ବର୍ଷର ଏହି ସମୟର କଥା କହିବା, ଯେତେବେଳେ ସଂକ୍ରମଣ ହାର ଯାହା ଥିଲା, ଆଜିର ଦିନରେ 4445 ସାରା ଓଡ଼ିଶାରେ ଯଦି ଅଧିକ ଟେଷ୍ଟ କରାଯାଏ ତାହେଲେ ହୁଏତ ଅଧିକ ସଂଖ୍ୟା ବି ସାମ୍ନାକୁ ଆସିବ, ଆପଣ କ'ଣ ରଖିବେ? ନା, ଅଧିକା ଟେଷ୍ଟ କଲେ ନିଶ୍ଚିତ ଅଧିକା ସଂକ୍ରମଣ ହେବ, ଏଇଟା ସ୍ୱାଭାବିକ କଥା। ଏବଂ ସରକାର ବର୍ତ୍ତମାନ ଯେଉଁ ଦେଇଛନ୍ତି ଟୀକା, ଟୀକାର ଦୁଇଟା ଡୋଜ୍ ନେଲା ପରେ ବି ଡାକ୍ତର ବି ମରିଯାଉଛନ୍ତି, ତେଣୁକରି ଲୋକଙ୍କ ଭିତରେ ବହୁତ ଭୟ ସଞ୍ଚାର ହୋଇଗଲାଣି। ଏବଂ ନିଜେ ବର୍ତ୍ତମାନ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ମାସ୍କ ବ୍ୟବହାର କରିବା, ଏଗୁଡ଼ା ସବୁ ରୀତିମତ କଲେ ବରଂ ଆ ଭିତରୁ କିଛି ସୁଫଳ ମିଳିପାରିବ ଲୋକଙ୍କୁ। ଟୀକାକରଣ କଥା କହିବା, ଆମେ ଦେଖୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ଟୀକାକରଣ ଟୀକାର ଅଭାବ ଯୋଗୁଁ ବନ୍ଦ ରହିଛି, ତଥାପି ଭୁବନେଶ୍ୱର ବାସିନ୍ଦା ହିସାବରେ ଯେହେତୁ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଏପଟେ ଟୀକାକରଣ କିଛି କେନ୍ଦ୍ରରେ ବନ୍ଦ ଅଛି, ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ, ମାନସିକ ସ୍ଥିତି କ'ଣ ଅଛି? ସରକାର ତ ଭଲ ପଦକ୍ଷେପ ନେଇଛନ୍ତି, ଆମେମାନେ ବି ନିଜକୁ ନିଜେ ପଦକ୍ଷେପ ନେବା ଦରକାର। ସରକାର ଯେତେ ପଦକ୍ଷେପ ନେଇଛନ୍ତି ଆଜିକାଲି ତାହା ହେଉଛି ଲୋକମାନଙ୍କ ପାଇଁ ଜରୁରୀ। ଆମେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସରକାରଙ୍କ ନିୟମ କାନୁନ ମାନିକି ଆମେ ନିଜକୁ ନିଜେ ତାକୁ ହିଁ ମାନିକି ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଯାହା ରହିଛି ତ ଚଳିକି ରହିବାର ଆବଶ୍ୟକତା ରହିଛି, କାହିଁକି ନା ଓଡ଼ିଶାରେ କରୋନା ମିଟର ଉପରମୁହାଁ ହୋଇଛି, ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ତ ଦେଖିବେ କି ସଂକ୍ରମଣ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତ ଉପର ମୁହାଁ ହୋଇଛି କରୋନା ମିଟର, ରାଜ୍ୟରେ ରେକର୍ଡ କରିଛି ଗୋଟିଏ ଦିନରେ କରୋନା ସଂକ୍ରମଣ, 24 ଘଣ୍ଟାରେ ସର୍ବାଧିକ 4445 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଏହାରି ଭିତରେ ନୂଆପଡ଼ାରେ ଦେଖିବା କି ସଂଖ୍ୟା ରହିଛି 437 ନୂଆ ପଜିଟିଭ ମାମଲା ନୂଆପଡ଼ାରୁ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମ ପ୍ରତିନିଧି ବିଜୟ ସହିଷ ବର୍ତ୍ତମାନ ପୋଲାନ୍ରେ ଯୋଡ଼ି ହୋଇଛନ୍ତି। ବିଜୟ, ନୂଆପଡ଼ାରୁ 437 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି, ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ? ସ୍ୱାଗତ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ କରୋନା ଗ୍ରାଫ୍ଟା ଯୋଉ ଏଭଳି ଭାବରେ ଯୋଉ ବଢି ଚାଲିଛି, ଆଜି ମଧ୍ୟ ଯୋଉ 437 ପଜିଟିଭ ସଂଖ୍ୟା ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇ ପଡିଛି। ସ୍ଥାନୀୟ ଲୋକ ମଧ୍ୟ ଚିନ୍ତିତ, ଭୟଭୀତ ମଧ୍ୟ ଗୋଟେ ପ୍ରକାର ହେଉଛନ୍ତି। ନୂଆପଡ଼ା ଜିଲ୍ଲାରେ ମୁଖ୍ୟତଃ ଯୋଉ ଆମେ ଗତକାଲି ମଧ୍ୟ କିଛି ବୁଦ୍ଧିଜୀବୀ ସହିତ କଥା ହେଇଥିଲୁ, କାଲି ଗତକାଲି ଏସ୍ପି ସହିତ ମଧ୍ୟ କଥା ହେଇଛୁ, ସମସ୍ତେ କହୁଛନ୍ତି ଏ ଯୋଉ ଗଲା ବାଟ ଆଖ୍ୟା ମୁଖ୍ୟ କାରଣ ଅଛି, ଯୋଉଟା ନୂଆପଡ଼ା ଜିଲ୍ଲାରୁ ଛତିଶଗଡ଼କୁ ଆସିବା ପାଇଁ 7 ଗୋଟି ରାସ୍ତା ରହିଥିବା ବେଳେ କେବଳ 2 ଗୋଟି ରାସ୍ତାକୁ ଏଯାଏ ପୋଲିସ ସିଲ୍ କରିଥିବା ବେଳେ 5 ଗୋଟି ରାସ୍ତା ଅଛି, ଯୋଉଟାକି ଆମ ସିନାପଲ୍ଲୀ ବ୍ଲକର ଘାଟମାଲ ପଞ୍ଚାୟତରେ ଆସୁଛି ରାସ୍ତା ଗୁଡାକ, ନୂଆ ମାଲପଡ଼ାରେ ରାସ୍ତା ଛତିଶଗଡ଼ରୁ ଆସୁଛନ୍ତି। ଆଉ ପ୍ରତିଦିନ ଶ୍ରମିକମାନେ ଯେହେତୁ ଲକଡାଉନ ଛତିଶଗଡ଼ ହେଇସାରିଛି, ଲକଡାଉନର କାମ ଧନ୍ଦା ବି ମଧ୍ୟ ବନ୍ଦ ହେଇସାରିଛି, କମ୍ପାନୀ ଫ୍ୟାକ୍ଟ୍ରି ଗୁଡାକରେ କାମ ନାହିଁ, ସେଥିପାଇଁ ଲୋକମାନେ ଏ ଯୋଉ ନୂଆପଡ଼ାକୁ ଆଗମନ ଆସିବାର ବହୁତ ସଂଖ୍ୟାରେ ଦେଖିବାକୁ ମିଳିଛି, ସେଇଥିପାଇଁ ହିଁ ଏ ଯୋଉ କରୋନା ସଂଖ୍ୟା ବଢୁଥିବା କୁହାଯାଉଛି। ନିଶ୍ଚିତ ଭାବରେ ଯେଭଳି ଭାବରେ ସଂଖ୍ୟା ବଢୁଛି ଏବଂ ବିଭିନ୍ନ କାରଣ ଆପଣ ଯେମିତି କହୁଛନ୍ତି, ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଉପରମୁହାଁ ରହିଛି କରୋନା ମିଟର ଏବଂ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସଂକ୍ରମଣ ତ ବଢ଼ୁଛି ଗୋଟେ ପଟେ, କାହିଁକିନା ରେକର୍ଡ କରିଛି ଗୋଟିଏ ଦିନରେ କରୋନା ସଂକ୍ରମଣ, ଗତ 24 ଘଣ୍ଟା ଭିତରେ ସର୍ବାଧିକ 4445 ନୂଆ ମାମଲା ସାମ୍ନାକୁ ଆସିଛି, ଏଥିସହିତ ରାଜ୍ୟରେ 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ଏବଂ ଝାରସୁଗୁଡ଼ାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର କରୋନାରେ ଜୀବନ ଯାଇଛି। ଏବଂ ଆଉ ଏକ ଅଭାବନୀୟ କଥା ହେଉଛି କି 13 ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା, ସେପଟେ ଗୋଟିଏ ଦିନରେ 4ଟି ମୁଣ୍ଡ ନେଇଛି କରୋନା। ଏଥିସହିତ ପୁଣି ସୁନ୍ଦରଗଡ଼ ଦେଖିବା କି
ସଂକ୍ରମଣ କୋଉଠି ନା କୋଉଠି ସଂକ୍ରମଣ ସୁନ୍ଦରଗଡ଼ରେ ସର୍ବାଧିକ ରହିଛି, ଯାହା ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ତ ସୁନ୍ଦରଗଡ଼ରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ସର୍ବାଧିକ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି, ପ୍ରଶାସନ ତ ଅନେକ ପଦକ୍ଷେପ ନେଉଛି, ଲୋକମାନେ ସଚେତନ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଦେଖିବା କି ସଂକ୍ରମଣ ମାମଲା ବଢ଼ୁଛି। ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଯଦି ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆଜିକାର କଥା କହିବା, ଆଜି 722 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହାକି ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯେହେତୁ ସୁନ୍ଦରଗଡ଼ ରେଡ୍ ଜୋନ୍ରେ ମଧ୍ୟ ଅଛି, ଯେହେତୁ ରାଜ୍ୟର ସବୁଠାରୁ ଅଧିକ ସର୍ବାଧିକ କରୋନା ଆକ୍ରାନ୍ତ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ଲୋକଙ୍କୁ ସଚେତନ କରିବା କଥା କୁହନ୍ତୁ, ସଚେତନ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଲୋକଙ୍କୁ ସାମାଜିକ ଦୂରତା କୁହନ୍ତୁ, କୋଭିଡ୍ ନିୟମ ଯେତିକି ରହିଛି ସବୁ ମାନିବା ପାଇଁ ମଧ୍ୟ କହୁଛନ୍ତି। ବର୍ତ୍ତମାନ ଆମେ ଅଛୁ, ଦେଖନ୍ତୁ ଡେଲି ମାର୍କେଟରେ, ସୁନ୍ଦରଗଡ଼ ଡେଲି ମାର୍କେଟରେ ରହିଛି, ତାର ଭିଜୁଆଲ୍ ମୁଁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ଯେଉଁ ମାର୍କେଟ ରହିଛି, ମାର୍କେଟରେ ଅଧିକାଂଶ ଲୋକ ସାମାଜିକ ଦୂରତା ମାନିନାହାନ୍ତି, ଯେଉଁ କୋଭିଡ୍ ନିୟମ ରହିଛି କୋଭିଡ୍ ନିୟମକୁ ମାନିନାହାନ୍ତି, ଅଧିକାଂଶ ଲୋକ ମାସ୍କ ମଧ୍ୟ ପିନ୍ଧିନାହାନ୍ତି, ବାରମ୍ବାର ତାଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ତଥାପି ଲୋକେ ମାନିବା ପାଇଁ ନାରାଜ। କିଛି ଅମାନିଆମାନଙ୍କ ପାଇଁ ହିଁ ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ହୁ ହୋଇ ବଢ଼ିବାରେ ଲାଗିଛି। ଦେଖନ୍ତୁ ଆଜି ଯଦି ସୁନ୍ଦରଗଡ଼ରେ 722 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟର ସବୁଠାରୁ ଅଧିକ ସୁନ୍ଦରଗଡ଼ରେ ହିଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଟିକେ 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 ସାର୍ ଦେଖନ୍ତୁ, ଅନେକ ଲୋକ ଅନେକ ବାହାନା ମଧ୍ୟ କରୁଛନ୍ତି। ଟିକେ ଆପଣଙ୍କର ଲୋକମାନେ ଅମାନିଆ ମାର୍କେଟରେ ଦେଖିବା କି କୋଉଠି ନା କୋଉଠି ପ୍ରବଳ ଗହଳି ରହିଛି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ନିୟମକୁ ବେଖାତିର କରୁଛନ୍ତି, ଇଏ କୋଉଠି ନା କୋଉଠି ସଂକ୍ରମଣକୁ ବଢ଼ାଉଛି। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ତ ଯେଭଳି ଭାବରେ ସଂଖ୍ୟା ବଢ଼ି ଚାଲିଛି, ହୁ ଏ ବଢ଼ି ଚାଲିଛି, ଦେଖିବା କି ରାଜ୍ୟରେ ସଂକ୍ରମଣ ଏବଂ ଯେଉଁ ଚିତ୍ର ନିଶ୍ଚିତ ଭାବରେ ଆସିଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। 24 ଘଣ୍ଟା ଭିତରେ ଯଦି ଦେଖିବା କି ଯେଭଳି ଭାବରେ ସୁନ୍ଦରଗଡ଼ରେ 722 ପଜିଟିଭ ମାମଲା ସାମ୍ନାକୁ ଆସିଛି, ଏହା ପଛକୁ ରହିଛନ୍ତି ଖୋର୍ଦ୍ଧା ଏବଂ ନୂଆପଡ଼ା। ଖୋର୍ଦ୍ଧାରେ 587 ଏବଂ ନୂଆପଡ଼ାରେ 437 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 13 ଜିଲ୍ଲାରୁ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରା ଦେଶର ସ୍ଥିତି କ'ଣ ରହିଛି, ରାଜ୍ୟର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ନେଇଯାଉଛୁ କରୋନା ୱାଲ୍ ନିକଟକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ବନ୍ଦିତା। ବନ୍ଦିତା, କ'ଣ ପୁରା ଅପଡେଟ୍ ଆସୁଛି ଦେଶର ଏବଂ ରାଜ୍ୟର ସ୍ଥିତି? ବର୍ତ୍ତମାନ ଯେମିତି ଦେଖିବା, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ସଂଖ୍ୟା ବର୍ତ୍ତମାନ 4000 ଉପରେ ପହଞ୍ଚି ସାରିଲାଣି। 4445 ସଂକ୍ରମିତଙ୍କ ସଂଖ୍ୟା ଆଜି ବଢ଼ିଛି ଓଡ଼ିଶାରେ ଏବଂ 4 ଜଣଙ୍କର ଜୀବନ ଯାଇଛି। ଚିନ୍ତାର କାରଣ ସମସ୍ତଙ୍କ ପାଇଁ, ପ୍ରଶାସନ ପାଇଁ ଚିନ୍ତାର କାରଣ, ଏବଂ ହଟ୍ସ୍ପଟ୍ ହିସାବରେ ବର୍ତ୍ତମାନ ସୁନ୍ଦରଗଡ଼ ପରିଗଣିତ ହୋଇଛି। ମୋଟ ସଂକ୍ରମିତ ଯେତିକି ଅଛନ୍ତି ତାର ବହୁତ ଅଧିକ ସଂକ୍ରମିତ ସୁନ୍ଦରଗଡ଼ରୁ ହିଁ ଚିହ୍ନଟ ହେଉଛନ୍ତି ଏବଂ ଖୋର୍ଦ୍ଧା ତା ତଳକୁ ରହିଛି। ଯଦି ସଂଖ୍ୟା ଆପଣଙ୍କୁ ଦେଖିବାକୁ ଚାହିଁବି, ଯେମିତିକି ଆମେ ଦେଖୁଛେ ବର୍ତ୍ତମାନ ଡ୍ୟାସ୍ବୋର୍ଡରେ ଆସିଛି, ଗଭର୍ଣ୍ଣମେଣ୍ଟର ଡ୍ୟାସ୍ବୋର୍ଡରେ ଯାହା ସଂଖ୍ୟା ଆସିଛି, 4445 ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ମୋଟ କନଫର୍ମ କେସ୍ ଆଜି ରହିଛି 372703। ତା ସହିତ ଆକ୍ଟିଭ୍ କେସ୍ ସଂଖ୍ୟା ଆଜି ପର୍ଯ୍ୟନ୍ତ ପହଞ୍ଚି ସାରିଛି 24568। 24568 ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ରିକଭର କରିଛନ୍ତି ଯେଉଁମାନେ ସୁସ୍ଥ ହୋଇଛନ୍ତି 346134 ଜଣ ସୁସ୍ଥ ହୋଇଛନ୍ତି। 4 ଜଣଙ୍କର ମୃତ୍ୟୁ ହୋଇଛି ଆଜି ଦିନକରେ 1948 ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ ଲହରୀ କଥା ଯେଉଁ କଥା ନେଇ ଆମେ ଆଲୋଚନା କରୁଛେ ବାରମ୍ବାର, ଏଇ ନୂଆ ଷ୍ଟ୍ରେନ୍ ନେଇକି ଯାହା ଆଲୋଚନା କରୁଛେ, ଏଇ ଦ୍ୱିତୀୟ ଲହରରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଛି 4445। ଲୋକମାନଙ୍କୁ ସାବାଡ଼ କରିବା ପାଇଁ, ଲୋକମାନଙ୍କୁ ବାଟକୁ ଆଣିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସଂଖ୍ୟା କମିବାର ନାଁ ନେଉନାହିଁ। ଏବଂ ଆପଣମାନେ ମଧ୍ୟ ଗ୍ରାଫ୍ ଦେଖିପାରୁଥିବେ, ଯେଉଁ ଗ୍ରାଫ୍ 18-2 ମାନେ 18 ଫେବୃଆରୀ ଯେଉଁ ଗ୍ରାଫ୍ ଲୋ ହୋଇକି ଗତି କରୁଥିଲା, ଧୀରେ ଧୀରେ ହାଇକ୍ ହୋଇଛି 23 ପରଠାରୁ ଏ ଗ୍ରାଫ୍ରେ ହାଇକ୍ ହୋଇଛି ଏବଂ ଧୀରେ ଧୀରେ ଏହି ସଂଖ୍ୟା 18-4 ବେଳକୁ
ପିକ୍ରେ ପହଞ୍ଚି ସାରିଛି। ଆପଣମାନେ ଦେଖୁଛନ୍ତି ଏ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ, ଇଏ ରେଖା ହୁଏତ ଆହୁରି ଉପରକୁ ଯାଇପାରେ। ବର୍ତ୍ତମାନ ସେ ନେଇକି ଆମେ ତାଜା ଚିତ୍ର ଦେଖାଉଛୁ। ଏବଂ ଯଦି ଜିଲ୍ଲାବାରି ଦେଖିବା, ଜିଲ୍ଲାବାରି ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ଅନୁଗୁଳରେ ଆଜି 87 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱରରୁ 123, ବରଗଡ଼ରୁ 178, ଭଦ୍ରକରୁ 43, ବଲାଙ୍ଗୀରରୁ 168, ବୌଦ୍ଧରୁ 21, କଟକରୁ 251, ଦେଓଗଡ଼ରୁ 35, ଢେଙ୍କାନାଳରୁ 20, ଗଜପତିରୁ 10, ଗଞ୍ଜାମରୁ 62। 4 ଜଣଙ୍କ ଜୀବନ ମଧ୍ୟ ବନ୍ଦିତା ନେଇଛି କରୋନା, ଯାହା ଆମକୁ ଚିନ୍ତା କରିବାକୁ ବାଧ୍ୟ କରୁଛି, କାହିଁକିନା ରେକର୍ଡ କରିଛି ଗୋଟିଏ ଦିନରେ କରୋନା ସଂକ୍ରମଣ। ଧନ୍ୟବାଦ ବନ୍ଦିତା ଆପଣଙ୍କ ତମାମ ସୂଚନା ପାଇଁ।